ହୋଟେଲ କିଛି ଷ୍ଟାଫ୍ ଭାଇ ମାନେ ମୋତେ କହିଥିଲେ କି ଦିଦି ଆଉ ତୁମେ ତ ସବୁବେଳେ ତୁମର ମାନେ କେକ୍ ଭିଡ଼ିଓ ବଗେରା ତୁମେ ବନେଇକି ଅପଲୋଡ଼ କରିଛ, କେବେ ବି କିଚେନ୍ର ଆଉ ଆମମାନଙ୍କର ଡିପାର୍ଟମେଣ୍ଟର କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ତାଙ୍କର ଡିମାଣ୍ଡ ଥିଲା। ତ ମୁଁ ବି ତାଙ୍କ ରିକ୍ୱେଷ୍ଟ ବା ଇଏ କରିକି ମୁଁ ବି କିଛି ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। କେଜାଣି ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ତ ମୁଁ ଜାଣିନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ନିହାତି ଆପଣମାନଙ୍କୁ ସବୁଦିନ ଏମିତି କେକ୍ ଭିଡ଼ିଓ ସହିତ ଏମିତିଆ ଭିଡ଼ିଓ ବି ବନେଇବାକୁ ଟ୍ରାଏ କରିବି। ଆଉ ଜଣେ କପୁଲ ଆସିଥିଲେ ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ ମାନେ ଡିନର ଲାଇଟ୍ କ୍ୟାଣ୍ଡେଲ୍ ଲାଇଟ୍ ସେଲିବ୍ରେସନ୍ କରିବା ପାଇଁ ଆସିଥିଲେ। ତ ସେ ପୁରା ଚାଇନିଜ୍ର ପୁରା ଥାଳି ପ୍ଲେଟ୍ ମଗାଇଥିଲେ। ତ ସେଥିରେ ସବୁ ପ୍ରକାର ମାନେ ଚାଇନିଜ୍ ଫୁଡ଼୍ ଥିଲା। ଆଉ ତା'ର ପ୍ରାଇସ୍ କେତେ କ'ଣ ତ ମୁଁ ଜାଣିନି। ଆଉ ଯେଉଁମାନେ କିଚେନ୍ରେ କାମ କରୁଛନ୍ତି ହୋଟେଲରେ ସେମାନେ ଯଦି ଜାଣିଥିବେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଜି ଆମର ହୋଟେଲରେ ପାର୍ଟି ଥିଲା, ବହୁତ ସାରା ପେଷ୍ଟ୍ରି ବି ମୁଁ ଏମିତି ଡିଜାଇନ୍ ବାଲା ବନେଇଥିଲି, ତାକୁ ବି ବନେଇବାକୁ ଆପଣ ଦେଖେଇଥିଲି। ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।